ପିଲାମାନେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ଗଳ୍ପ କଳିଯୁଗର ସମାପ୍ତି ଓ ମିଶ୍ର ବାବୁଙ୍କ ଗଳ୍ପର ଗାଳ୍ପିକଙ୍କ ବିଷୟରେ ଆଲୋଚନା କରିଥିଲି, ଯାହାର ଗାଳ୍ପିକ ଥିଲେ ଭୁବନେଶ୍ୱର ବେହେରା। ଆଜି ମୁଁ ତୁମକୁ ଗଳ୍ପର ପୃଷ୍ଠଭୂମି ଉପରେ ଆଲୋଚନା କରିବି। ଆଚ୍ଛା, ଈଶ୍ୱରଙ୍କ ସୃଷ୍ଟି ରହସ୍ୟ ବଡ଼ ବିଚିତ୍ର। ଏହାର ସଜୀବ ଏବଂ ନିର୍ଜୀବ ସୃଷ୍ଟି ମଧ୍ୟରେ କିଛି ନା କିଛି ଉଲ୍ଲେଖଯୋଗ୍ୟ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ସାମଞ୍ଜସ୍ୟ ଅର୍ଥ ହେଉଛି ସମାନତା। ଏଇ ଯେମିତି କଳକାରଖାନା ସହିତ ମଣିଷର ଗଠନ ବୈଚିତ୍ର୍ୟ। ଅତ୍ୟାଧୁନିକ କଳକାରଖାନା ସହଜ ଓ ସରଳ ଭାବରେ କାର୍ଯ୍ୟ କରିବା ପାଇଁ ଯେପରି ଗୋଟିଏ କମ୍ପ୍ୟୁଟର କେନ୍ଦ୍ର ସ୍ଥାପିତ ହୋଇଥାଏ, ମଣିଷକୁ ସେହିପରି ନିର୍ଭୁଲ ଭାବରେ କାର୍ଯ୍ୟ କରିବା ପାଇଁ ଈଶ୍ୱର ମସ୍ତିଷ୍କଟିଏ ସୃଷ୍ଟି କରିଛନ୍ତି। କାରଖାନାର ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ଯନ୍ତ୍ରପାତି ଖଞ୍ଜା ହୋଇଥିବା ଛୋଟ ବଡ଼ ଅସଂଖ୍ୟ ପେଚ୍ ସ୍କ୍ରୁ ଖିଲର ବ୍ୟବହାର କରାଯାଇଥିବା ବେଳେ ମଣିଷର ମସ୍ତିଷ୍କ ସେହିପରି ଅସଂଖ୍ୟ ଛୋଟ ବଡ଼ କୋଷ ଦ୍ୱାରା ଗଠିତ ହୋଇ କାର୍ଯ୍ୟକ୍ଷମ ହୋଇଥାଏ। ସେହିପରି ଛୋଟ ବଡ଼ କାରଖାନା ଭେଦରେ ପେଚ୍ ସ୍କ୍ରୁ ଖିଲର ବ୍ୟବହାର କ୍ଷେତ୍ରରେ ପାର୍ଥକ୍ୟ ରହିଥିବା ପରି ମଣିଷ ମଧ୍ୟରେ ଶକ୍ତି, ସାମର୍ଥ୍ୟ ଓ ପ୍ରତିଭା ଭେଦରେ ମସ୍ତିଷ୍କର କୋଷ ଗଠନରେ ମଧ୍ୟ ତାରତମ୍ୟ ରହିବା ସ୍ୱାଭାବିକ। ଆଚ୍ଛା, ମଣିଷର ମସ୍ତିଷ୍କ ଯେତିକି ଉନ୍ନତ ସେ ସେତିକି ପ୍ରତିଭାବାନ ବୋଲି ପରିଗଣିତ ହୋଇଥାଏ। ପ୍ରତିଭାବାନ ଶବ୍ଦର ଅର୍ଥ ହେଉଛି ଜ୍ଞାନୀ। ସ୍ୱଭାବତଃ ଏହିପରି ପ୍ରତିଭାବାନ ମାନଙ୍କର ମସ୍ତିଷ୍କର କୋଷ ସେତିକି ଶକ୍ତିଶାଳୀ। ଏହି ଭେଦରେ ଏକଜିଦିଆ ଏକଶିଙ୍ଗିଆ ଅର୍ଥାତ୍ ସେ ଯାହା ବୁଝିଥାନ୍ତି ଗୋଟିଏ କଥାରେ ସେ ସ୍ଥିର ହୋଇଥାନ୍ତି ଏବଂ ଧୂର୍ତ୍ତ ବ୍ୟକ୍ତିମାନଙ୍କର ମସ୍ତିଷ୍କ ଗଠନରେ ବିଭିନ୍ନ ଚରିତ୍ର ବା ବୈଚିତ୍ର୍ୟ ଗଠନ ପରିଲକ୍ଷିତ ହୋଇଥାଏ। ଏହିପରି ଜଣେ ପ୍ରତିଭାବାନ ବ୍ୟକ୍ତି ଥିଲେ ଜୟଦେବ ବାବୁଙ୍କର ଅନ୍ତରଙ୍ଗ ବନ୍ଧୁ ମିଶ୍ର ବାବୁ। ତାଙ୍କର ବ୍ୟବହାର, ଚିନ୍ତାଧାରା ଏବଂ ଜୀବନଶୈଳୀରେ କିଛି ବୈଚିତ୍ର୍ୟ ଭରି ରହିଥିଲା। ତାହା ହିଁ ଆଲୋଚିତ ଗଳ୍ପର ବିଷୟବସ୍ତୁ। ଗାଳ୍ପିକ ଭୁବନେଶ୍ୱର ବେହେରା ଏହିପରି ଏକ ବିଚିତ୍ର ପ୍ରତିଭାଧାରୀ ବ୍ୟକ୍ତିଙ୍କର ଅଦ୍ଭୁତ ଚିନ୍ତାଧାରାକୁ ତାଙ୍କ ଗଳ୍ପରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ମିଶ୍ରବାବୁଙ୍କ ପରି ବିଚିତ୍ର ଚିନ୍ତାଧାରାର ବ୍ୟକ୍ତିଙ୍କ ଚିନ୍ତାଧାରା ମାଧ୍ୟମରେ ମଣିଷର ଜୀବନ ଦର୍ଶନର ଏକ ଜ୍ୱଳନ୍ତ ଚିତ୍ର ପ୍ରଦାନ କରିଛନ୍ତି। ମୁଁ ତୁମକୁ ପରବର୍ତ୍ତୀ କ୍ଲାସ୍ରେ ଗଳ୍ପଟିକୁ ପୁରା ସମ୍ପୂର୍ଣ୍ଣ ଭାବେ ବୁଝେଇବି।